ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ କଥା ଜଣାଇବା ପାଇଁ ଚାହୁଁଛି। କ'ଣ ହେଇଗଲା ଆମ ଦେଶ, ମୁଁ କିଛି ବୁଝିପାରୁନାହିଁ। ଭାଇମାନେ, ଯେଉଁ ସୀମା ହାଇଦର ଆସିଛି ପାକିସ୍ତାନରୁ, ତା କଥା ଏ ମିଡ଼ିଆ ବାଲା ପ୍ରତ୍ୟେକ ଟାଇମ୍ରେ ନ୍ୟୁଜ୍ ଆପଣ ଦେଖୁଥିବେ, ମୋବାଇଲରେ ଦେଖୁଥିବେ, ଆପଣମାନେ ଟିଭିରେ ଦେଖୁଥିବେ। ପ୍ରତ୍ୟେକ ଟାଇମ୍ରେ ତା ନ୍ୟୁଜ୍ଟା ଅଧିକାଂଶ ଟାଇମ୍ରେ ଚାଲିଛି। ଆଉ ତାକୁ ତ କିଏ ପାର୍ଟି ଏବେ ଟିକଟ୍ ଦେଲାନି ନାହିଁ, ସିଏ ପୁଣି କେଉଁ ନେତା ମନ୍ତ୍ରୀ ହେବ ବି ସାଜିଲାଣି। ଗୋଟେ କଥା ଏଇଠି ମୋ ମନରେ ଦ୍ୱନ୍ଦ୍ୱ ଆସୁଛି। ଯେଉଁ ମଣିପୁରର ଘଟଣା ହେଲା, ଏତେ ବଡ଼ ଲଜ୍ଜାଦାୟକ ଘଟଣା, ଆଖିରୁ ଲୁହ ଆସିଯାଉଛି ଯେଉଁ ଭଳିଆ ଘଟଣା ହେଲା। କିନ୍ତୁ ତା ନେଇକି ଆମ ଭାରତରେ କିଛି ବି ଚର୍ଚ୍ଚା ନାହିଁ କି କିଛି ବି। କିଛି ଦିନ ପରେ ସେ କଥା ଯେମିତି ଲୋପ ପାଇଗଲା। ତା ଭିତରେ କ'ଣ ଆକ୍ସନ୍ ନେଲେ, କ'ଣ ନାହିଁ, ଆମ ଭାରତର ଏତେ ବଡ଼ ନିନ୍ଦନାୟକ ଘଟଣା ଯେଉଁ ହେଇଗଲା, ଆଖିରୁ ଲୁହ ଆସିଯାଉଛି ଏତେ ମାତ୍ରାରେ। ଯେଉଁ ଗୋଟେ କଥା ବୁଝିପାରୁନି ଯେ ଭାଇ, ଆମେ ବି ତ ଟୋକା, ସେମାନେ ବି କିଛି ଟୋକା ଥିଲେ। ସେମାନଙ୍କୁ ହୃଦୟରେ ଟିକେ ବି ଆସିଲାନି ଯେ ଦୁଇଟା ନାରୀକୁ ଏତେ ପୁରା ଉଲଗ୍ନ ଅବସ୍ଥା କରିକି ଯେଉଁ ଭଳିଆ ମାନେ ଅବସ୍ଥା କରିଛନ୍ତି? ବହୁତ ଦୁଃଖ ଲାଗୁଛି ଯେ ଆମ ଭାରତ କେତେ ତଳକୁ ଚାଲିଗଲା। ଆମ ଭାରତରେ ଯେଉଁ ପ୍ରକାର ହେଉଛି ସବୁ ଘଟଣା, ଆଖିରୁ ଲୁହ ପଡ଼ିଯାଉଛି। ଆକୁ ମୁଁ ଆପଣମାନଙ୍କୁ ସେୟାର କରିବାର ମାନେ, କିଛି ୟା ବିଷୟରେ ଦୁଇ ପଦ କହିବାର ମାନେ, ଭାଇ, ମୋର ଏ ଭିଡ଼ିଓଟିକୁ ଯଦି ଆପଣମାନେ ଦେଖୁଛନ୍ତି, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମ ଭାରତରେ ଏଇଭଳିଆ ଘଟଣା ଆଉ କେଉଁଠି ବି ନ ହଉ। ୟା ପ୍ରତି ଆମେ ସଜାଗ ରହିବା, ସାବଧାନ ରହିବା। ଯେମିତି ବି ହଉ, ଆମେ ଆମ ଦେଶରେ ଯେଉଁ ଏଇଭଳିଆ ପରିସ୍ଥିତି ଚାଲିଛି, ଦେଖିକି ତ ଲାଗୁଛି ଆଉ କିଛି ଦିନ ପରେ ମା ଭଉଣୀମାନେ ବାଟରେ ଚାଲି ବି ପାରିବେନି। ଏତେ ତଳକୁ ଚାଲିଗଲାନି ଆମ ଭାରତର ଅବସ୍ଥା। ମାନେ ଆଗରୁ ତ ଏତେ ମାନେ ଖରାପ ପରିସ୍ଥିତିରେ ବି ଏମିତି ହେଇନଥିଲା। କିନ୍ତୁ ଏବେ ଡିଜିଟାଲ୍ ଇଣ୍ଡିଆ ହେଲାନି, ଡିଜିଟାଲ୍ ସବୁ କିଛି ହେଲାନି, ତା ଫଳରେ ବି ଏତେ ସବୁ କାମ ବି ସବୁ ଡିଜିଟାଲ୍ ହେଉଛି। ଏଇଟା ହେଉଛି ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି, କାମ ବି ସବୁ ବହୁତ ସୁରୁଖୁରୁରେ ଡିଜିଟାଲ୍ ହେଉଛି। ୟାଠୁ ଦୁଃଖର ବିଷୟ ଆଉ କିଛି ନାହିଁ। ତେଣୁ ଏ ଭିଡ଼ିଓଟାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ମୋର ଆପଣମାନଙ୍କର ଗୋଟେ ରିକ୍ୱେଷ୍ଟ, ଆଉ ସବୁ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁଠି ବି ଏଇ ପ୍ରକାରର ଘଟଣା ହେଉଛି ଭାଇ, ତାକୁ ତୁରନ୍ତ ମାତ୍ରାରେ କିଛି ତାକୁ ସାବଧାନ କରନ୍ତି, ଯେମିତି ଏଇଭଳିଆ ଘଟଣା ଆଉ କୁଆଡ଼େ ବି ନ ହଉ। ମାନେ ଏତେ ଖରାପ ଲାଗୁଛି ଏଇସବୁ ଜିନିଷ ଦେଖିଲା ପରେ। ମାନେ ଏ ସମାଜ ଏତେ ତଳକୁ ଚାଲି ଯାଇଛି ଯେ ଭାବିଲା ବେଳକୁ ବି ମାନେ ବହୁତ କଷ୍ଟ ଲାଗୁଛି। ଯାହା ବି ହଉ ଭାଇ, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।